ଭାରତ ଭୂଷଣ ସାମଲ, ମହାବାହୁ ଗ୍ରୁପ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଗୋଟେ ଖୁସିର କଥା, ରାମକୃଷ୍ଣ ବାଳାଶ୍ରମର ନୂତନ ଗୃହ କାର୍ଯ୍ୟ ଏଠାରେ ଆରମ୍ଭ ହୋଇଛି। ଏହି ସୁଦୂର ଚନ୍ଦକାରେ ବର୍ତ୍ତମାନ କାମଟି ଯଦି ଆରମ୍ଭ କରାହେଇଛି, ତେଣୁକରି ମୋର ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏଥିରେ ମହାବାହୁ ଗ୍ରୁପ୍ ମଧ୍ୟ କିଛି ହାତ କିଛି ସାହାଯ୍ୟ ସହଯୋଗ କରିବ। ତେଣୁକରି ଆପଣମାନେ ସମସ୍ତେ ଯଥାଶୀଘ୍ର ଯେତେ ପାରିବେ ବି ସମ୍ଭବ ସାହାଯ୍ୟ କଲେ ରାମକୃଷ୍ଣ ବାଳାଶ୍ରମଟି ଯଥାଶୀଘ୍ର କାର୍ଯ୍ୟ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସକ୍ଷମ ପରିବାର ତରଫରୁ ଅଭିଷେକ କର କହୁଛି। ଆମର ଏଇଠି ଯେଉଁ ଅଛି ପ୍ରିୟ ଆମ ରାମକୃଷ୍ଣ ଆଶ୍ରମ, ଆମ ସକ୍ଷମ ପରିବାର ତରଫରୁ ଆମେ କିଛି ଆମେ ସହଯୋଗର ହାତ ବଢ଼େଇଛୁ। ସମସ୍ତଙ୍କୁ ଅନୁରୋଧ, ସବୁ ଗ୍ରୁପର ଫାଉଣ୍ଡେସନର ଫାଉଣ୍ଡରମାନଙ୍କୁ ଓ ସଭାପତିମାନଙ୍କୁ ଅନୁରୋଧ, ସେମାନେ ଆଶ୍ରମ ପାଇଁ କିଛି ସହଯୋଗ କରନ୍ତୁ ଓ ସହଯୋଗର ହାତ ବଢ଼େଇ ନିଜେ ଏଠି ଗୋଟେ ଛୋଟ ଛୁଆ ଆଶ୍ରମ ପାଇଁ ନହେଉ, ଛୋଟ ଛୁଆମାନଙ୍କ ପାଇଁ ଏଠି ସାହାଯ୍ୟର ହାତ ବଢ଼ାନ୍ତୁ, ଏତିକି କହୁଛି। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭାରତୀ। ମୁଁ ଗୀତାଞ୍ଜଳି ବେହୁରା, ଜଣେ ଆଇନଜୀବୀ ଓଡ଼ିଶା ହାଇକୋର୍ଟ ଏବଂ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆପଣମାନେ ଜାଣି ଖୁସି ହେବେ ଏବଂ ଜାଣିବିଛନ୍ତି ଯେ ରାମକୃଷ୍ଣ ବାଳାଶ୍ରମ, ଯେଉଁଟାକି ରସୁଲଗଡ଼ଠାରେ ଆମର ରେଣ୍ଟେଡ୍ ହାଉସ୍ରେ ଚାଲି ପରିଚାଳିତ ହେଉଥିଲା, ଯାହାର ପରିଚାଳନା କରୁଥିଲେ ଶ୍ରୀମତୀ ଚନ୍ଦନା ସ୍ୱାଇଁ, ନୂତନ ଗୃହର ଶୁଭାରମ୍ଭ ଚନ୍ଦକାଠାରେ କରିଛନ୍ତି। ନିହାତି ଭାବରେ ଆମ ସମସ୍ତଙ୍କର ସହଯୋଗରେ ହିଁ ସେ ଆଶ୍ରମଟି ସମ୍ପୂର୍ଣ୍ଣ ହେବ। ଆମେ ଇଣ୍ଡିଭିଜୁଆଲ ସୋସିଆଲ ଆକ୍ଟିଭିଷ୍ଟ ହେଉ କି ଅର୍ଗାନାଇଜେସନ୍ ହେଉ, ଯିଏ ବହୁ ଗୁଣ୍ଡୁଚି ମୂଷା ଭଳିଆ, ଆମର ସହଯୋଗରେ ହିଁ ସେ ଆଶ୍ରମଟି ଗଢ଼ି ଉଠିବ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ମହାନ ଚିନ୍ତାଧାରା, ତାଙ୍କର ବୋଲି ନାହିଁ, ସାରା ସମାଜର ଯେଉଁ ମହାନ ଚିନ୍ତାଧାରା ଅଛି, କୁନି କୁନି ପିଲାମାନଙ୍କର ଥଇଥାନର ବ୍ୟବସ୍ଥା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ, ଏତିକି ମୋର କାମନା। ଏବଂ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, ଆପଣମାନେ ଆଗେଇ ଆସନ୍ତୁ ଏବଂ ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଜୟ ମା ଭାରତୀ। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଇଁ। ରାମକୃଷ୍ଣ ବାଳାଶ୍ରମ ପାଇଁ ଗୋଟେ ଘର ନିର୍ମାଣ ହେଉଛି, ଯାହାକି ଆମର ସମସ୍ତଙ୍କର ପ୍ରିୟ ଚନ୍ଦନା ଦିଦି ଚନ୍ଦକାଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଆଉ ମୁଁ ବି ମୋର ସକ୍ଷମ ଅନୁଯାୟୀ ମୋ ସାହାଯ୍ୟ କରିଛି। ଆପଣମାନେ ବି ଆପଣଙ୍କର ସକ୍ଷମତା ଅନୁଯାୟୀ, ତେଣିକି ସେ ଇଟା ହଉ, ଗୋଡ଼ି ହଉ, ରଡ଼ ହଉ, ସିମେଣ୍ଟ ହଉ, ବାଲି ହେଉ କି ଟଙ୍କା ଆକାରରେ ହଉ, କିଛି କିଛି ସହଯୋଗ କରନ୍ତୁ, ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର, ଜୟ ସମାଜ। ମୁଁ ଶୁଭକାନ୍ତ ସାମଲ, ଆସ୍ଥା ଫାଉଣ୍ଡେସନର ଅଧ୍ୟକ୍ଷ। ରାମକୃଷ୍ଣ ବାଳାଶ୍ରମ ଯାହାକି ଏକ ଭଡ଼ା ଘରେ ଚାଲିଛି, ତା ପାଇଁ ଅର୍ଥ ସାଜିଛି ବାଧକ। ଆଉ ଯାହାଙ୍କର ଯଶୋଦା ମା ବୋଲି ସମସ୍ତେ ଜାଣିଥିବେ ଆମର ଚନ୍ଦନା ମ୍ୟାଡ଼ାମକୁ, ସୁନ୍ଦର ଗୃହ କରିବାକୁ ସେ ଚାହୁଁଛନ୍ତି ଯେ ଆଟଲିଷ୍ଟ ଯେ ଏଇ 30 ଜଣ ପିଲାମାନେ ରହିପାରିବେ। ଘର ଭଡ଼ା ନେଇ ପିଲାମାନଙ୍କ ଲାଳନ ପାଳନ କରିବା ବହୁତ କଷ୍ଟଦାୟକ। ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ କିଛି ନା କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ସ୍ୱହସ୍ତରେ ଆଗକୁ ଆସନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଆମର ସ୍ୱପ୍ନ ପୂରଣ କରିପାରିବେନି? ଆମ ସ୍ୱପ୍ନ ପୂରଣ କରିପାରିବେ? ଆପଣମାନେ ଆମର ସ୍ୱପ୍ନ ପୂରଣ କରିପାରିବେ? ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ନୂଆ ଘର ପାଇଁ ମୋତେ ସହଯୋଗର ହାତ ବଢ଼ାନ୍ତୁ।